Praise the Lord. ସମସ୍ତଙ୍କୁ ମୋର ଗଡ୍ ଲଭ୍ ମିନିଷ୍ଟ୍ରି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଜଣାଏ। ମୁଁ ଆଜି ଆପଣମାନଙ୍କ ପାଖକୁ କିଛି ବିଷୟ ନେଇକି ଆସିବି, ଯାହାକି ଆମମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଯେଉଁ ବିଷୟ ନେଇକି ଆସିବି, ତାହା ପ୍ରତ୍ୟେକଙ୍କ ମନକୁ ଦୁଃଖ ଆଣି ଦେଇପାରେ, ଦୁଃଖ ପ୍ରକାଶ କରିପାରେ। ଯାହାକି ମୁଁ ଆଜି ଯେଉଁ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଲି, ଆଉ ଏଥିପାଇଁ କି ମୋ ମନକୁ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା, ବହୁତ ମାନେ ଏତେ ମୁଁ ଫିଲ୍ କଲି, ଆଜି ପର୍ଯ୍ୟନ୍ତ ସେଇ କଷ୍ଟ ମୁଁ ପାଇନଥିଲି। ସେଇ କଷ୍ଟକୁ ଆଜି ମୁଁ ପାଇଅଛି। ଏଥିପାଇଁ ମୁଁ ଆଉ ଯାହାକି ମୋତେ କଷ୍ଟ ଲାଗିଲା, ମୋ ପ୍ରଭୁ ଯୀଶୁଙ୍କୁ ମଧ୍ୟ କଷ୍ଟ ଲାଗିଅଛି। ଯେଉଁ ମେସେଜ ଏତେ ଦୁଃଖଦ ବିଷୟ ଘଟଣା, ତାହାକୁ ମୁଁ ଆଜି କହିବା ପାଇଁ ଚାହୁଁଅଛି। ଆଉ ମୋର ପ୍ରିୟମାନେ, ଆପଣମାନଙ୍କୁ ବିଶେଷ ଭାବରେ ମୁଁ ଜଣାଇବି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ କରିବି କି ଏହି ବିଷୟ ଯାହାକି ଅଛି, ଏହି ବିଷୟକୁ ଶୁଣି ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆଉ ମେସେଜ ମାଧ୍ୟମରେ ଆପଣ ମଧ୍ୟ ଜଣାନ୍ତୁ, ଯାହାକି ଏହା ଗୋଟେ ବହୁତ ବହୁତ ଦୁଃଖଦ ବିଷୟ। ଆଜି ଯେଉଁ ବିଷୟ ଘଟିଛି, ଯେଉଁ ଘଟଣା ଘଟିଛି ଓଡ଼ିଶାରେ, ଆଉ ପାଷ୍ଟରକୁ ଯେଉଁ ତାଡ଼ନା କରୁଛନ୍ତି ସନାତନୀ ଧର୍ମ ଯେଉଁମାନେ କି, ସେମାନେ ବାଇବେଲ ଉପରେ ଯେଉଁ ଠିଆ ହେଇକି କଷ୍ଟ ଦେଉଛନ୍ତି, ଆଘାତ କରୁଛନ୍ତି, ସେମାନଙ୍କୁ ପ୍ରହାର ମଧ୍ୟ ମାରୁଛନ୍ତି। ଆଉ ତାହାଙ୍କର ନାରା ଯେଉଁ ଅଛି, ଜୟ ଶ୍ରୀରାମର ନାରା ସେମାନେ ଲଗେଇବାକୁ କହୁଛନ୍ତି, ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ସିନ୍ଦୁର ଦେବାକୁ କହୁଛନ୍ତି। ଆଉ ତାହାଙ୍କୁ କହି ଏହିପରି ମାନେ ସିନ୍ଦୁର ନ ଦେଲେ ଆମେ ଜୀବନରେ ମାରିଦେବୁ କହୁଛନ୍ତି। ଏଥିପାଇଁ ସେମାନେ ରିକ୍ୱେଷ୍ଟ କରୁଛନ୍ତି। ଯେଉଁ ଏହା ବହୁତ ଦୁଃଖଦ ଘଟଣା, କିନ୍ତୁ ଜୀବନରେ ଏହିପରି ଆମମାନଙ୍କ ସମାଜରେ ଏହିପରି କରିବାର ନଥିଲା। ଏହା ଗୋଟେ ଆଇନ ଉପରେ ବିଧିସଙ୍ଗତ ନୁହେଁ, ଯାହାକି ସେମାନେ କାର୍ଯ୍ୟ କରୁଛନ୍ତି। ଆଜି ବହୁତ ଦୁଃଖ ଘଟଣା, ବହୁତ କଷ୍ଟର ବିଷୟ ଏଠା। ଏପରି କରିବା କଥା ନୁହଁ। ପ୍ରଭୁ ପ୍ରତ୍ୟେକଙ୍କୁ ସୃଷ୍ଟି କରିଛନ୍ତି ଏଥିପାଇଁ, ପ୍ରେମରେ ରହିବା ପାଇଁ। ସେ କେତେ ମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରଚାର କରୁଥିବା ସମୟରେ ଏହିପରି ପାଷ୍ଟରଙ୍କୁ ଧରି ସେମାନେ ନିଜ ଧମକୁ ଦେଖେଇ, ନିଜର ସେମାନେ ଗୁଣ୍ଡାଗିରି ଦାଦାଗିରିକୁ ଦେଖେଇ ସେମାନେ ପାଷ୍ଟରଙ୍କୁ ବାଇବେଲ ଉପରେ ଠିଆ କରୁଛନ୍ତି। ଏଟା ଗୋଟେ ବହୁତ ବଡ଼ ପାପ। ବାଇବେଲ ଉପରେ ଠିଆ କରିବା, ଏଟା ଗୋଟେ ବହୁତ ବଡ଼ ପାପ ଭାଇମାନେ। ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହିପରି ଭୁଲ କେବେ କରନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ବହୁତ ପାପର ବିଷୟ। ଯେଉଁ ଆଗରୁ ଯେଉଁ ଭିଡ଼ିଓ ମାନଙ୍କ ମଧ୍ୟ ମୁଁ ଦେଖିବା ପାଇଁ ପାଉଅଛି, ତାକୁ ଜବରଦସ୍ତ ଖ୍ରୀଷ୍ଟିଆନ କରୁଛନ୍ତି। କିନ୍ତୁ ଆଜି ମୁଁ ସମ୍ପୂର୍ଣ୍ଣ ଦେଖିବା ପାଇଁ ପାଇଲି ଯେ ଖ୍ରୀଷ୍ଟିଆନ ମାନେ ଜବରଦସ୍ତରେ ଖ୍ରୀଷ୍ଟିଆନ କରୁଛନ୍ତି ନା ମାନେ ସନାତନୀ ଧର୍ମ ମାନେ ଅନେକ ଲୋକମାନଙ୍କୁ ଜବରଦସ୍ତି ଖ୍ରୀଷ୍ଟିଆନୀ କରୁଛନ୍ତି। ଏଟା ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ପ୍ରିୟ ମୋର ଭାଇ ଭଉଣୀମାନେ, ଏହା ମାତ୍ର ଠିକ ବିଷୟ ନୁହଁ। ଏହିପରି କଷ୍ଟ ଯୋ ଦେବା, ଦୁଃଖ ଦେବା, ତାଡ଼ନା ଯୋ କରିବା, ଏହା ମଧ୍ୟ ଠିକ ବିଷୟ ନୁହେଁ। ଏହା କେବଳ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ମଧ୍ୟରୁ ଯେଉଁ କଷ୍ଟ ହେଇଛି, କେବଳ ଓଡ଼ିଶାରେ ଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ କଷ୍ଟ ହେଇନାହିଁ, ଆଉ କେତେକ ମନୁଷ୍ୟମାନଙ୍କ ମଧ୍ୟରେ କଷ୍ଟ ହେଇନାହିଁ, କିନ୍ତୁ ଏହା ଆଘାତ ଲାଗିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ। କାରଣ ତାହାଙ୍କୁ ଯେଉଁ ଦଳିତ କରାହେଇଛି, ତାହାଙ୍କୁ ଯେଉଁ କଷ୍ଟ ଦିଆହେଇଛି, ବାଇବେଲ ଉପରେ ଯେଉଁ ପାଦ ଦିଆହେଇଛି, ଏହା କେଡ଼େ ଭୟଙ୍କର ବିଷୟ। ଏହାର ପରିଣାମ ମାତ୍ର ଭୋଗିବାକୁ ପଡ଼ିବ ନିଶ୍ଚୟ। ଏହା ଜାଣିବାକୁ ପଡ଼ିବ ଯେ ବାଇବେଲ ଉପରେ ପାଦ ଯେଉଁ ଦେବା ପାଇଁ କହୁଛନ୍ତି, ଏହା ମାତ୍ର ନିଶ୍ଚୟ ଜାଣିବାକୁ ପଡ଼ିବ। କାରଣ ଯିଏ କର୍ମ କରେ, ସେ ସେଥିରେ ପ୍ରତିଫଳ ପାଏ ନାହିଁ। ଯେଉଁମାନେ କର୍ମ କରାନ୍ତି, ସେମାନେ ସେଥିର ପ୍ରତିଫଳ ନିଶ୍ଚୟ ଭୋଗିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ କହିବା ପାଇଁ ଚାହେଁ ଭିଡ଼ିଓ ମାଧ୍ୟମରେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହା ମଧ୍ୟ ଠିକ୍ ବିଷୟ ନୁହେଁ। ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ଚାହେଁ, ଏହା ସମ୍ପୂର୍ଣ୍ଣ ଠିକ୍ ବିଷୟ କି? ଆପଣମାନେ କୁହନ୍ତୁ। ମୋ ମତରୁ ଏହା ମାତ୍ର ଠିକ୍ ବିଷୟ ନୁହେଁ, ଯାହାକି ଆଜି ଘଟୁଅଛି। ଏଇଟା ତ ଆରମ୍ଭ ମାତ୍ର, ଆଉ ଏଇଟା ଚାଲିଛି ମାନେ ତ ଆଉ ଘଟିବ, ନିଶ୍ଚୟ ଘଟିବାକୁ ଯିବ, ଘଟିବ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ବିନତି କରେ, ଆପଣମାନେ ଏହିପରି କାର୍ଯ୍ୟ କରନ୍ତୁ ନାହିଁ। ମନୁଷ୍ୟକୁ ବଞ୍ଚିବା ପାଇଁ ଦିଅନ୍ତୁ ଯେ ଜଣେ ଜଣେ ମନୁଷ୍ୟକୁ ଯେଉଁ ଜୀବନ ଅଛି, ଯେଉଁ ପ୍ରାଣ ଅଛି, ଆପଣମାନଙ୍କ ମଧ୍ୟରେ ମଧ୍ୟ ସେହି ପ୍ରାଣ ଅଛି। ଏଥିପାଇଁ ସେହି ପ୍ରାଣ, ସେହି ଜୀବନ ଯେ ଏତେ ଗୁରୁତ୍ୱପୂର୍ଣ୍ଣ, ସେହି ଜାଗାରେ ଯଦି ଆପଣ ଥାନ୍ତେ, ତାହେଲେ ଆପଣଙ୍କ ଜୀବନ କ'ଣ ହେଇଥାନ୍ତା? ଏଥିପାଇଁ ମୋର ପ୍ରିୟମାନେ, ଏହା ଠିକ୍ ବିଷୟ ନୁହଁ। କିନ୍ତୁ ଆପଣମାନେ ଯେଉଁ ନୀଚତାକୁ ଦେଖୁଛନ୍ତି, ସେହି ନୀଚତା ମଧ୍ୟ ଠିକ୍ ନୁହଁ। କିନ୍ତୁ ଯେଉଁ ଆଦିବାସୀ ମାନେ ଯେଉଁ ନୀଚ ଅଛନ୍ତି ବୋଲି କହୁନାହାନ୍ତି କି, ସେ ଆଦିବାସୀ ମାନେ ହିଁ ଉଚ୍ଚତର ଅଟନ୍ତି, ଯୋଉଟା କି ଆଦ୍ୟ ମାନେ ଆଦ୍ୟରୁ ଆଦିବାସୀ ହେଇକି ଆସିଛନ୍ତି ଆଜ୍ଞା। ମଧ୍ୟମ ପର୍ଯ୍ୟନ୍ତ ଆଦିବାସୀ ଅଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଆଦିବାସୀ ରହିବେ। ଆପଣ ଆଦିବାସୀକୁ କୌଣସି କରିପାରିବେ ନାହିଁ। ଆଦିବାସୀ ମାନଙ୍କୁ ଅପମାନ, ନିନ୍ଦା କରିପାରିବେ ନାହିଁ, କାରଣ ଆଦିବାସୀ ମାନଙ୍କ ଦ୍ୱାରା ଦେଶ ହେଇଛି, ଆଦିବାସୀ ମାନଙ୍କ ଦ୍ୱାରା ମନୁଷ୍ୟ ହେଇଛି। ଆଦ୍ୟରୁ ଥିଲେ ଆଦିବାସୀ ହେଲା। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ମାନେ, ଏହିପରି ଭୁଲ କରନ୍ତୁ ନାହିଁ, ଏହିପରି କଷ୍ଟ ଦିଅନ୍ତୁ ନାହିଁ। ନିଜ ଇଚ୍ଛାରେ ନିଜର ଆତ୍ମା ଯୋଉଠି ଡାକୁଛି, ସେଇଠି ଆପଣ ଯାଆନ୍ତୁ। ଆପଣ ଜଣକୁ ମାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣ ଜଣକୁ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏଇଟା ଗୋଟେ ମାନେ ଅପରାଧର ବିଷୟ। ଯେଉଁମାନେ ଏପରି କଷ୍ଟ ଦିଅନ୍ତି, ତାଡ଼ନା ଦିଅନ୍ତି, ଦୁଃଖ ଦିଅନ୍ତି, ହିଂସା ଦିଅନ୍ତି, ସେମାନେ କେବଳ ମନୁଷ୍ୟ ନୁହନ୍ତି ମୋର ପ୍ରିୟମାନେ, ସେମାନେ ହେଉଛନ୍ତି ରାକ୍ଷସ ସନ୍ତାନ ଅଟନ୍ତି, ଯୋଉଦ୍ୱାରା ସେମାନେ ପ୍ରେମ କ'ଣ ସେମାନେ ଜାଣନ୍ତି ନାହିଁ। ସେମାନେ ନିଜର ଧର୍ମକୁ ସେମାନେ ପ୍ରଚାର କରୁଛନ୍ତି। ଆମେ ସନାତନୀ ଧର୍ମ, ଆମେ ଏମକ ଧର୍ମ, ଆମେ ସମକ ଧର୍ମ। ସେମାନେ କେବଳ ସନାତନୀ ଧର୍ମ ବି ନୁହନ୍ତି, ସେମାନେ ହେଉଛନ୍ତି ରାକ୍ଷସ ସନ୍ତାନ ଅଛନ୍ତି। ଯାହାକି ସନାତନୀ କହୁଛନ୍ତି, ସେମାନେ ଶୈତାନୀ ଅଟନ୍ତି। ମୋର ପ୍ରିୟମାନେ, ଏଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହିପରି ଲୋକମାନଙ୍କୁ କିଛି କିଛି ଶିକ୍ଷା ଆପଣମାନେ ମଧ୍ୟ ଦିଅନ୍ତୁ। ଏହା ମାତ୍ର ସମ୍ବିଧାନରେ ଉପଯୁକ୍ତ ନୁହେଁ, ଏହା ଆମ ଓଡ଼ିଶା ପାଇଁ ଉପଯୁକ୍ତ ନୁହେଁ। ଏହିପରି ବାଧା, ଏହିପରି କଷ୍ଟ, ଏହିପରି ନ ପାଇବା, ତାଡ଼ନା ଦେବା, ଦୁଃଖ ଦେବା, କଷ୍ଟ ଦେବା, ଏହା ଆମ ଓଡ଼ିଶା ମଧ୍ୟରେ ଠିକ୍ ବିଷୟ ନୁହେଁ କି ପୃଥିବୀରେ ମଧ୍ୟ ଏହା ଠିକ୍ ବିଷୟ ନୁହେଁ। କିଏ ବି ହୁଅନ୍ତୁ, ଯେଉଁମାନେ ଯୁଆଡ଼େ ଯାଆନ୍ତୁ, ଯେଉଁମାନେ ସମ୍ପୂର୍ଣ୍ଣ ସତ୍ୟକୁ ଜାଣନ୍ତି, ସେମାନେ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଭାବରେ ପରିଚିତ ହୁଅନ୍ତି। ଖାଲି ଖ୍ରୀଷ୍ଟିଆନ ଭାବରେ ପରିଚିତ ହେଲେ ବି ହେବ ନାହିଁ। ଯେଉଁମାନେ ଅନ୍ତରରେ ପ୍ରଭୁଙ୍କୁ ଗ୍ରହଣ କରନ୍ତି, ସେମାନେ ହିଁ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ ତାଡ଼ନା ଯୋଉ ମିଳୁଛି, ଦିଆଯାଉଛି, ଆଜି ପ୍ରତ୍ୟେକଙ୍କ ଜୀବନରେ ତାହା କଷ୍ଟ ହେଇଛି। କାରଣ ଯେଉଁ ମନୁଷ୍ୟରେ ଯଦି ଏହା କଷ୍ଟ ଅଛି, କଷ୍ଟ ହେଉଛି, ଜାଣିଥାନ୍ତୁ ଆପଣମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଷ୍ଟ ହେଉଛି। ଯେ ମନୁଷ୍ୟମାନଙ୍କ ମଧ୍ୟରେ ଯେତେ ଦୁଃଖ ଲାଗିଛି ଆଜି ସମାଜରେ, ଓଡ଼ିଶାରେ, ଯେ ଆପଣ ନିଜେ ଜାଣିବାକୁ ପଡ଼ିବ ଯେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ବହୁତ ଦୁଃଖ ଲାଗିଛି। ଆଜ୍ଞା, ବାଇବଲ ଉପରେ ଠିଆ କରେଇବା ଏତେ ସହଜ ନୁହେଁ। ବାଇବେଲ ଉପରେ ପାଦ ପକାଇବା ଏତେ ସହଜ ନୁହେଁ। ବାଇବେଲ ଉପରେ ଦୁଇ ଗୋଡ଼ ମାନେ ପକାଇକି ଠିଆ କରଉକି କହୁଛନ୍ତି ଆଜ୍ଞା। କ'ଣ କହୁଛନ୍ତି? ଶ୍ରୀରାମ ବୋଲ, ଜୟ ଶ୍ରୀରାମ ବୋଲ, ନହେଲେ ତୁମକୁ ମାରିଦେବୁ। ଏଟା ଠିକ କରୁଛନ୍ତି? ନିଶ୍ଚୟ, ନିଶ୍ଚୟ। ଯେଉଁମାନେ ଏହିପରି ଭାବରେ କଷ୍ଟ ଦେଉଛନ୍ତି, ମନୁଷ୍ୟକୁ ତାଡ଼ନା କରୁଛନ୍ତି ଆଜ୍ଞା, ବାଇବେଲ ସହଜ ଏକ ସହଜ ବିଷୟ ନୁହେଁ। ବାଇବେଲ ଏକ ସାଧାରଣ ବିଷୟ ନୁହେଁ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ପରା, ନିଶ୍ଚୟ ନିଶ୍ଚୟ ପାପୀମାନଙ୍କର ପ୍ରତିଫଳ। ସେହିପରି କଷ୍ଟ ଦେଉଥିବା, ତାଡ଼ନା ଦେଉଥିବା ଲୋକମାନଙ୍କର, ସାଇତାନିକ ଲୋକମାନଙ୍କର କ'ଣ ବିଚାର ସୁନିଶ୍ଚିତ। ତାହା ବିଚାର ଏବେ ନୁହେଁ, ଯେତେବେଳେ ବିଚାର ସମୟ ଆସିବ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଚାର କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବିଶେଷ କହିବା ପାଇଁ ଚାହେଁ, ଏହିପରି କଷ୍ଟ ମନୁଷ୍ୟକୁ ଦିଅନ୍ତୁ ନାହିଁ। ଆପଣ ଯେଉଁ ଜୀବନ ଧରିଛନ୍ତି, ଜଣେ ମନୁଷ୍ୟ ମଧ୍ୟ ସେହିପରି ଜୀବନ ଧରିଛି। ଆପଣ ଯେଉଁ ମା ଗର୍ଭରୁ ଜନ୍ମ ନେଇଛନ୍ତି, ମନୁଷ୍ୟ ମଧ୍ୟ ସେହିପରି ମା ଗର୍ଭରୁ ଜନ୍ମ ନେଇଛି। ଆପଣ ଯେଉଁ ପରିବାରରେ ରହୁଛନ୍ତି, ମନୁଷ୍ୟ ମଧ୍ୟ, ଜଣେ ମଣିଷ ମଧ୍ୟ ସେହିପରି ପରିବାର ମଧ୍ୟରେ ରହୁଅଛି। ଆପଣ ଯେଉଁ ପ୍ରେମ ଜାଣିଛନ୍ତି, ମନୁଷ୍ୟ ମଧ୍ୟ ସେ ପ୍ରେମ ପାଇ ଚାଲିବା ପାଇଁ ସେ ଚାହୁଁଛନ୍ତି। ଆପଣ ଏହିପରି ଦୁଃଖ ଦେଇକି, କଷ୍ଟ ଦେଇକି, ତାଡ଼ନା ଦେଇକି ଆପଣ କ'ଣ ପାଉଛନ୍ତି? ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଏହିପରି କଷ୍ଟ, ଏହିପରି ଦୁଃଖ, ଏହିପରି ନିନ୍ଦା, ଏହି ଅପମାନ କରିବା ପାଇଁ ଭୁଲି ଯାଆନ୍ତୁ, ଛାଡ଼ନ୍ତୁ। ଜୀବନରେ ପରିବର୍ତ୍ତନତା ଜୀବନ ଆଣନ୍ତୁ, କ୍ଷମା ମାଗନ୍ତୁ ଏମାନଙ୍କ ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହିପରି ଦୁଃଖର ବିଷୟ ଯେଉଁ ଘଟୁଅଛି, ତାଡ଼ନା ଯେଉଁ ଆସୁଅଛି, ନିନ୍ଦା ଯେଉଁ ଆସୁଅଛି, ଅପମାନ ଯେଉଁ ଆସୁଅଛି, କଷ୍ଟ ଯେଉଁ ଆସୁଅଛି, ଏଥିପାଇଁ ପ୍ରାର୍ଥନା କରନ୍ତୁ। ସେ ସମସ୍ତ ସମସ୍ୟାର ସମାଧାନୀ ପରମେଶ୍ୱର, ସମାଧାନ କରିବା ପରମେଶ୍ୱର ଅଟନ୍ତି। ସେ ସମସ୍ତ ବିଷୟ ସମାଧାନ କରିବେ। ଏପରି ଦୁଃଖ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଯେପରି ନ ଘଟେ, ଏଥିପାଇଁ ପ୍ରାର୍ଥନା କରନ୍ତୁ। ମୋର ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରି କହିବା ପାଇଁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ହିଁ ସମ୍ପୂର୍ଣ୍ଣ ବିଷୟ ଅଟେ। ଏଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ପ୍ରାର୍ଥନା କରନ୍ତୁ। ଏହିପରି କଷ୍ଟ ଯୋଉ ମାନେ ପାଳକକୁ କଷ୍ଟ ଦିଆଯାଉଛି, ସେ ବାକ୍ୟ ପ୍ରଚାର କରିବା ପାଇଁ ଯାଇଥିଲେ, ତାହାଙ୍କୁ ଯୋଉ ଦୁଃଖଦ କଷ୍ଟ ମାନେ ଯନ୍ତ୍ରଣା ଯୋଉ ଦିଆଯାଉଛି, ତାହା କେବଳ ତାହାକୁ ଯନ୍ତ୍ରଣା ଲାଗି ନାହିଁ, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଯନ୍ତ୍ରଣା ଲାଗିଛି, କଷ୍ଟ ଲାଗିଛି, ଦୁଃଖ ଲାଗିଛି। ଏଥିପାଇଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଏହିପରି ଦୁଃଖ କଷ୍ଟ ତ ଆସିବ, କିନ୍ତୁ ବିଶେଷ କର୍ତ୍ତବ୍ୟ ହେଉଛି ଆମ୍ଭେମାନେ ପ୍ରାର୍ଥନା କରିବା। ଆମ୍ଭେମାନେ ଯେତିକି ଦେଖୁଅଛୁ, ଆମ୍ଭେ ଯଦି ପ୍ରାର୍ଥନା କରିବା ନାହିଁ, ତାହେଲେ ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ହେଇକି ମୂଲ୍ୟ ମଧ୍ୟ କିଛି ନାହିଁ। ତେଣୁକରି ଆମ୍ଭେମାନେ ପ୍ରାର୍ଥନା କରିବା ନିହାତି। ଆଉ ଏହିପରି ଦୁଃଖ କଷ୍ଟ ଯେ ଆସିବ, ଏହା ଯେପରି ନ ଆସୁ, ଏଥିପାଇଁ ପ୍ରତ୍ୟେକଙ୍କୁ ଏଇ ମେସେଜ ମାଧ୍ୟମରେ ଆପଣମାନଙ୍କୁ କହିଅଛି। ଆଉ ଆପଣମାନେ ପ୍ରତ୍ୟେକ ବ୍ଲେସିଂ ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ, ପ୍ରତ୍ୟେକ ଜାଣନ୍ତୁ। ଆଉ ପ୍ରତ୍ୟେକ ନିହାତି ସେ ପାଷ୍ଟରଙ୍କ ପାଇଁ ଏପରି ଆସୁଥିବା ଦୁଃଖ, କଷ୍ଟ, ନିନ୍ଦା, ଅପମାନ ପାଇଁ ପ୍ରାର୍ଥନା କରିବାକୁ ନ ଭୁଲନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।